ଗ୍ୟାରେଣ୍ଟି ଶବ୍ଦଟା ଅନ୍ୟମାନେ ୟୁଜ୍ କରୁଥିଲେ, ଆଗ କଂଗ୍ରେସ ଦଳ ୟୁଜ୍ କରୁଥିଲେ, ତେଣୁ ଗ୍ୟାରେଣ୍ଟି ମୋଦି କହୁଛନ୍ତି, କିନ୍ତୁ ଆମର ଓଡ଼ିଶା ଲୋକ, ଓଡ଼ିଶାବାସୀ ବିଶ୍ୱାସ କରୁଛନ୍ତି ଯେ କେବଳ କଥା ନୁହେଁ, କାମରେ ନବୀନ ବାବୁ କରୁଛନ୍ତି, ତେଣୁ ସେଇ ନବୀନ ବାବୁଙ୍କର ଗ୍ୟାରେଣ୍ଟି, ତେଣୁ ଲୋକଙ୍କର ଆସ୍ଥା ଅଛି, ଲୋକଙ୍କ ବିଶ୍ୱାସ ଅଛି, ଏବଂ 5G ଉପକ୍ରମରେ ଆଜି ଲିଭରେଜିଂ ଟେକ୍ନୋଲୋଜି ଓଡ଼ିଶାକୁ ନୂଆ ସୋପାନକୁ ଡେଭଲପମେଣ୍ଟର ପ୍ରସ୍ପେକ୍ଟିଭକୁ ନେବା ପାଇଁ, କାର୍ଯ୍ୟକ୍ରମକୁ ନେବା ପାଇଁ କେବଳ କୁହାଯାଉନି, ପ୍ରୟାସ ଆରମ୍ଭ ହୋଇଛି। ବିଭିନ୍ନ ହାଇସ୍କୁଲ ଠୁ କଲେଜ ଠୁ ବିଭିନ୍ନ କ୍ଷେତ୍ରରେ ନୂଆ ସ୍କଲାରସିପ୍ ଠୁ ନୂଆ ନୂଆ ଇନିସିଏଟିଭ୍ ନିଆଯାଇଛି। ତେଣୁ ଆମେ କେବଳ ଗ୍ୟାରେଣ୍ଟି ପ୍ରତିଶ୍ରୁତି ଦେଉନୁ, ସଂକଳ୍ପ ପତ୍ରରେ ସ୍ୱାକ୍ଷର କରୁନୁ, ତାକୁ କରାଯାଉଛି, ସେ କଥାକୁ ଦୋହରାଉଛୁ। ସେ ହେଉଛି ନବୀନ ବାବୁଙ୍କ ଗ୍ୟାରେଣ୍ଟି, ଓଡ଼ିଶାର ପ୍ରଗତି, ଦ୍ରୁତ ଅଭିବୃଦ୍ଧି, ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନର ଆଉ 12 ବର୍ଷ ରହିଲା, ତେଣୁ 10 ବର୍ଷର ଯେଉଁ କରାଯାଇଛି ରୋଡ୍ ମ୍ୟାପ୍, ସେଇ ନବୀନ ବାବୁଙ୍କର ନେତୃତ୍ୱରେ ଆମର ସେଇ ହେଉଛି ଗ୍ୟାରେଣ୍ଟି। ଓଡ଼ିଶାବାସୀ ଓଡ଼ିଶାବାସୀ ତା ଉପଲବ୍ଧ କରିଛନ୍ତି, ଲଗାତାର ନିର୍ବାଚନରେ, ବିଭିନ୍ନ ନିର୍ବାଚନ କେବଳ ସାଧାରଣ ନୁହେଁ, ସମବାୟଠୁ ଆରମ୍ଭ କରି ପଞ୍ଚାୟତ ପୌର ପରିଷଦରେ ସେମାନଙ୍କର ସଦିଚ୍ଛା ଆଶୀର୍ବାଦ ଦେଇଛନ୍ତି, ଏଥର ମଧ୍ୟ ଦେବେ।